ଓଡ଼ିଶା ପ୍ଲସ୍ ଖବର ହିଁ। ଢେଙ୍କାନାଳ ଗଣେଶ ବଜାର ରଥଗଡ଼ାଠାରେ ରଥକାଠ ଅନୁକୂଳ ଆଜି ଅକ୍ଷୟ ତୃତୀୟା। ପ୍ରତିବର୍ଷ ଭଳି ଚଳିତ ବର୍ଷ ରଥକାଠ ଆରମ୍ଭ ପାଇଁ ରଥଯାତ୍ରା ପାଇଁ ରଥ କାମ ଅନୁକୂଳ କରାଯାଇଥାଏ। ଏହି ଅବସରରେ ଜିଲ୍ଲା ପ୍ରଶାସନ ଓ ଦେବତର ବିଭାଗ ପକ୍ଷରୁ ସମସ୍ତଙ୍କ ଉପସ୍ଥିତିରେ ପ୍ରଥମେ ପ୍ରଭୁ ସିଦ୍ଧ ବଳରାମଙ୍କ ମନ୍ଦିରରୁ ମହାପ୍ରଭୁଙ୍କ ଠାରୁ ପୂଜା କରି ଆଜ୍ଞାମାଳ ଅଣାଯାଇ ବିଭିନ୍ନ ନୀତିକାନ୍ତିର ସହିତ କାଠରେ ଦିଆଯାଇଥିବା ପୂଜା କରାଯାଇ ଏବଂ ରଥ କାର୍ଯ୍ୟ ଆରମ୍ଭ କରାଯାଏ ବୋଲି ଦେବତର ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ट्रस्टल लुब्रिकेंट्स एंड ग्रीस, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये, ट्रस्टल द ओरिजिनल लुब्रिकेंट्स एंड ग्रीस। ओडिशा प्लस।